ଆଜି ରାତି 8:30 ରୂପା ଦୁର୍ଜୟଙ୍କ ବିଷୟରେ ଏମିତି କହିଲା ବୋଲି ତତେ ବହୁତ ଖରାପ ଲାଗୁଛି ନା? ଏଥିରେ କିଛି ନୂଆ କଥା ନାହିଁ ସ୍ତୁତି, କିନ୍ତୁ ସେ କଥା କହୁନି ଜୁହି। ଦୁର୍ଜୟଙ୍କୁ ସେ ପ୍ରକୃତରେ ଭଲ ପାଏ ସେଇଟା ସେ ସ୍ୱୀକାର କରିବାକୁ ଚାହୁଁନି। ମୁଁ ଏ ବିଷୟରେ କିଛି ବି ଆଲୋଚନା କରିବାକୁ ଚାହୁଁନି। ସ୍ତୁତି ବିପଦ ଘେରରେ ଦୁର୍ଗା ଡାବର୍ରେ ଟୁଥପେଷ୍ଟ ପ୍ରେଜେନ୍ସ ଦୁର୍ଗା ପାୱାର୍ଡ ବାଇ ଅସଲି ପଞ୍ଚଗୁଣା ତୈଳ ଆଜି ରାତି 8:30 କେବଳ ତରଙ୍ଗରେ।